ଗୋଟିଏ ଝିଅ ପାଇଁ ବଦଳିଗଲା ଶ୍ରୀମନ୍ଦିରର ନିୟମ। ଜାଣନ୍ତୁ ମହାପ୍ରଭୁଙ୍କ ସତ୍ୟ ଘଟଣା। ଭାଇ ଓ ଭଉଣୀର ସମ୍ପର୍କ ରକ୍ଷାବନ୍ଧନରେ ସୀମିତ ନହେଲେ ମଧ୍ୟ ରକ୍ଷାବନ୍ଧନର ମଧୁର ପବିତ୍ରତା ଭାଇ ଓ ଭଉଣୀର ସମ୍ପର୍କକୁ ଆହୁରି ସୁଦୃଢ଼ କରି ଗଢ଼ି ତୋଳେ। ଏହା ଏପରି ଏକ ସମ୍ପର୍କ ଯାହାକୁ ନେଇ ଉତ୍ସବ ମନାଏ ଜଗତ। ଏବେ ଯେବେ ଧରାପୃଷ୍ଠକୁ ଆସିଛନ୍ତି, ସାଙ୍ଗରେ ଭଉଣୀଙ୍କୁ ନେଇ ଆସିଛନ୍ତି। ଲୀଳାମୟ ବି ଭଉଣୀ ପ୍ରେମରେ ବାନ୍ଧି ହୋଇଯାଇଛନ୍ତି। ଶ୍ରୀମନ୍ଦିରର ବଡ଼ଦେଉଳରେ ନିଜର ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କୁ ଅଲଗା ଛାଡ଼ି ଭଉଣୀ ସହିତ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ଭାଇ ଭଉଣୀର ସମ୍ପର୍କରେ ଯେ କେତେ ଶ୍ରେଷ୍ଠ ହୋଇପାରେ ତାହା ମହାପ୍ରଭୁ ଦେଖାଇଛନ୍ତି ଜଗତକୁ। ଆସନ୍ତୁ ଏପରି ଏକ ଘଟଣା ଜାଣିବା, ଯାହା ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ସେହି ଜଗତର ନାଥ ଜଗନ୍ନାଥ ପ୍ରେମରେ ଆପଣ ବି ପଡ଼ିଯିବେ।